ରାଜା ଦ୍ୟୁମତ୍ସେନକୁ ନେଇକି ପତ୍ର ଦେଲା। ଦ୍ୟୁମତ୍ସେନ ପଢ଼ିଦେଲେ। ଆଜ୍ଞା, କ୍ଷତ୍ରିୟ ରକ୍ତ କେବେ ସହିବନି ନା। ଅନ୍ୟାୟ ଅଧର୍ମକୁ ଆଉ କିଏ ସହିଯିବ, କିନ୍ତୁ ବାସ୍ତବରେ କ୍ଷତ୍ରିୟ ଯିଏ ସେ ସହିବେନି ଆଜ୍ଞା। ଆପଣମାନେ ଦେଖନ୍ତୁ, ଗାଁ ଗହଳି ଅଞ୍ଚଳରେ ଦେଖନ୍ତୁ, ଯୋଉଠି କ୍ଷତ୍ରିୟ ପରିବାର କିଛି ଥିବେ, ଖଣ୍ଡାୟତ ପରିବାର ଯୋଉଠି କିଛି ଥିବେ ଆଜ୍ଞା, ତାଙ୍କ କୁହାବୋଲା ଅଲଗା, ତାଙ୍କ ଚଳଣି ଅଲଗା। ହଁ, ସେମାନେ ପଛକେ ମରିଯିବେ ଆଜ୍ଞା, ମୁଣ୍ଡ ନଇବେନି। ଏ ଜାତିର ଲକ୍ଷଣ ଏ ମାନେ କ୍ଷତ୍ରିୟ। ଏମାନେ ଭାଙ୍ଗିଯିବେ ପଛେ ନଇବେନି ଏମାନେ କ୍ଷତ୍ରିୟ। ଦୁର୍ଗା ପୂଜା ସମୟରେ ଖଣ୍ଡା ଖେଳ ହୁଏ। ଆଉ ହଁ, ବ୍ରାହ୍ମଣ ମାନଙ୍କୁ ଯଦି କେହି ସୁରକ୍ଷା ଦିଅନ୍ତି, ସିଏ ହେଲେ କ୍ଷତ୍ରିୟ ଆଜ୍ଞା। ଆପଣମାନେ ଦେଖନ୍ତୁ, ପୂର୍ବ କାଳରେ ଯୋଉ ବ୍ରାହ୍ମଣ ଋଷି ମୁନିମାନେ ଥିଲେ, ଏମାନଙ୍କୁ କୋଉମାନେ ରକ୍ଷା କରୁଥିଲେ? ରାଜାମାନେ, କ୍ଷତ୍ରିୟମାନେ ରକ୍ଷା କରୁଥିଲେ ଏମାନଙ୍କୁ। ହଁ, ଆଉ କ୍ଷତ୍ରିୟମାନଙ୍କର ବାହୁବଳ ଅସୀମ, ଅସୀମ କ୍ଷତ୍ରିୟମାନଙ୍କର ବାହୁବଳ। ଆଉ ହଁ, କ୍ଷତ୍ରିୟମାନେ ଯୋଉଟା ଥରେ କହନ୍ତି ଆଉ ଫେରାନ୍ତିନି, ଯାହା କହିବେ ସେଇଆ।